ଏମିତି ଖାଣ୍ଟି ଦେଶୀ ଇଟିଲି ବନେଇବାକୁ ହେଲେ ଆଜିର ଭିଡ଼ିଓ ଆପଣ ନିହାତି ଦେଖନ୍ତୁ। ଗରମ ଦିନରେ ସକାଳର ଜଳଖିଆରେ ହେଉ କିମ୍ବା ରାତିରେ ହେଉ, ଇଟିଲି ଖାଇବାକୁ ବହୁତ ବଢ଼ିଆ ଲାଗେ ଏଇ ଗରମ ଦିନରେ। ନମସ୍କାର, କୁକ୍ ୱିଥ୍ ମୁଚା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇଟିଲି ବନେଇବାକୁ ହେଲେ ପ୍ରଥମେ ଆମେ ଚାଉଳ ବିରିକୁ ବତୁରେଇବା। ତ ଚାଉଳ ମୁଁ ଏଇଠି ନେଇଛି 2 ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍। ଯଦି ଆମେ ଏମିତି ମାପିକି ଚାଉଳ ବିରିକୁ ନେବା, ଆମ ଇଟିଲି ହେଉ, ପିଠା ହେଉ, ଯାହା ଆମେ ବନେଇବା ପରଫେକ୍ଟ ବନିବ। ଯେଉଁ ଗ୍ଲାସ୍ରେ ଚାଉଳ ମାପିଲେ, ସେଇ ଗ୍ଲାସ୍ରେ ଆମେ ବିରିକୁ ମାପିବା। ବିରି ଏଠି ମୁଁ ନେଲି ଗୋଟେ ଗ୍ଲାସ୍ ଆଉ ଗୋଟେ ମୁଠା ବିରି। ତ ତାପରେ ଆମେ ଏଥିରେ ଅଳ୍ପ ଟିକେ ମେଥି ପକାଇଦେବା। ସେଇଥିରେ ପକାଇକି ବତୁରେଇବା। ଏମିତି ଭାବରେ ପାଣି ପୁରେଇଦେବା। ବିରିକୁ ଆଗ ଧୋଇକିରି ପାଣି ପୁରାନ୍ତୁ କିମ୍ବା ସେମିତି ହିଁ ପାଣି ରଖିଦିଅନ୍ତୁ, ପଛରେ ଦିଅନ୍ତୁ, କିଛି ନାହିଁ। ତ ଚାଉଳ ବିରିକୁ ଆମେ ଏଇଠି ବତୁରେଇ ଦେବା। ଯେମିତି 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ଗରମ ଦିନରେ ଆଉ ବେଶୀ ବତୁରେଇଲେ ଆମ୍ବିଳା ଲାଗିପାରେ, ତେଣୁକରି ଆମେ 4-5 ଘଣ୍ଟା ବତୁରେଇ ଦେବା। ମୁଁ ଏଇଠି ଅରୁଆ ଚାଉଳ ନେଇଥିଲି ଆଉ ଅରୁଆ ଚାଉଳ ଏମିତି ଭାବରେ ବଢ଼ିଆ ଭାବରେ ବତୁରି ଯାଇଛି, ଯେମିତି ହାତରେ ଚିପି ଦେଲେ ସେ ଭାଙ୍ଗି ଯାଉଥିବ। ତ ସେଇଭଳି ଭାବରେ ବତୁରି ଯାଇଛି ଆଉ ବିରିକୁ ବି ଭଲ ଭାବରେ ବତୁରି ଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ବତୁରି ଯାଇଛି। ତ ବିରି ଚାଉଳକୁ ବଢ଼ିଆ ଭାବରେ ଧୋଇଦେବା। ତାପରେ ଆମେ ଏଇଠି ଚୁଡ଼ାକୁ ବତୁରେଇ ଦେବା। ମୁଠେ ଭଲକିରି ମୁଠେ, ବଡ଼ ମୁଠାରେ ମୁଠେ ଚୁଡ଼ାକୁ ଧୋଇଦେଲି। ଯଦି ପତଳା ଚୁଡ଼ା ହେଇଥିବ, ସାଙ୍ଗେ ସାଙ୍ଗେ ବତୁରି ଯିବ। ଟିକେ ମୋଟା ହେଇଥିଲେ କିଛି ସମୟ ରଖିଦେଲେ ସେ ବତୁରି ଯିବ। ତାପରେ ତାକୁ ସେଥିରେ ମିଶାଇକି ଆକୁ ଆମେ ବାଟିବା। ଆଗ ଆମେ, ଦେଖନ୍ତୁ, ମୁଁ ଏଠି ଚାଉଳ ବାଟୁଛି। ଖାଲି ଚାଉଳ ବାଟିବା, ନହେଲେ ଖାଲି ବିରି ବାଟିବା, ମିଶାଇକି ବାଟିବାନି। କାରଣ ଚାଉଳ ବିରି ସମାନ ଭାବରେ ପେଶି ହୁଏନି। ଚାଉଳ ଯଦି ପେଶିବା ଅଲଗା ପେଶିବା, ବିରି ପେଶିବା ଅଲଗା ପେଶିବା। ଆଉ ଚାଉଳ ଆମେ ଏଇଠି ବାଟିବା, ଟିକେ ଯେମିତି ହାତକୁ ଖଦଖଦରିଆ ଲାଗୁଥିବ, ସେମିତି ବାଟିବା ଆଉ ସେମିତି ହିଁ ରହିବ। ଯଦି ବେଶୀ ଖଦଖଦରିଆ ରଖିବାନି କି ବେଶୀ ପାଲିସ ରଖିବାନି। ଦେଖନ୍ତୁ, ଚାଉଳକୁ ମୁଁ ଏଠି ବାଟି ଆଣିଛି ଏମିତି। ତାପରେ ଆମେ ବିରିକୁ ବାଟିବା। ଏସବୁ ଚାଉଳକୁ ମୁଁ ବାଟି ନେଇଥିଲି ଆଗ, ତାପରେ ବିରିକୁ ବାଟିବି। ବିରି ବାଟିଲେ ବିରିକୁ ବଢ଼ିଆ ଭାବରେ ଚିକଣ କରିକି ବାଟିବା। ତ ଦେଖନ୍ତୁ, ଚାଉଳଟା ଏଇଠି ହାତକୁ କେମିତି ଖଦଖଦରିଆ ଲାଗୁଛି। ତାକୁ ଆଉ ଗୋଟେ ଜାଗାକୁ ଓଜାଡ଼ି ଦେବା। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ପୁଣି ବିରିକୁ ବାଟିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି, ବଢ଼ିଆ ବଢ଼ିଆ ରେସିପି ଛାଡ଼ିବି। ତ ଏଠି ଦେଖନ୍ତୁ, ବିରିକୁ ବି ସେମିତି ବାଟିବା ଆଉ ଏମିତି ଅଳ୍ପ ଅଳ୍ପ ନେବା ବିରି। ବେଶୀ ଯଦି ଫୁଲ୍ ଗ୍ରାଇଣ୍ଡରରେ ନେଇଯିବା, ସେ ଗ୍ରାଇଣ୍ଡର ବୁଲିବନି ଆଉ ଭଲ କି ପାଲିସ ହେବନି। ପାଣି ଅଳ୍ପ ଟିକେ ଦେଇକି ବୁଲେଇକି ବାଟିବା। ବେଶୀ ପାଣି ଦେବାନି, କାରଣ ଆମେ ଇଟିଲି କରୁଛେ। ଧ୍ୟାନ ଦେଇକି ଚାଉଳ ବିରିରେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା। ଏଇଠି ଦେଖନ୍ତୁ, ବିରି ଚାଉଳ ଆମର ବାଟି ହେଇଗଲା। ବିରି ଯେତେବେଳେ ପୁରା ପାଲିସ ହେଇକି ବାଟି ହେଇଗଲା, ତାକୁ ଆମେ ସେଇ ଚାଉଳ ବଟାରେ ମିଶାଇକି ଭଲ ଭାବରେ ଫେଣ୍ଟିବା ହାତ ଦିହରେ। ଯଦି ଆମେ ବହୁତ ବଢ଼ିଆ ଭାବରେ ଫେଣେଇଲା ଭଳିଆ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣେଇକିରି ରଖିବା, ଆଣ ବଢ଼ିଆ ଭାବରେ ଫୁଲିବ। ତାପରେ ଏମିତି ଭାବରେ ଫେଣେଇ ସାରିକି ଆକୁ କ'ଣ କରିବା? ଘୋରେଇକି ରଖିଦେବା ରାତି ସାରା। ସକାଳକୁ ଆମେ ତିଆରି କରିବା। ନହେଲେ 7-8 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବେ, ଖରାଦିନେ ସେ ଫୁଲିଯିବ ଆଣଟି। ଆଣଟା ତ ସେଇଠି ଫୁଲି ଯାଇଥିବ, ରଖିଦେଇଥିବା। ତାପରେ ଯେତେବେଳେ ପିଠା ଆମେ ଇଟିଲିଟା ତିଆରି କରିବା ନା, ଏମିତି ତେଲ କପଡ଼ା ନେଇକି ଇଟିଲି ଛାଞ୍ଚକୁ ଭଲ ଭାବରେ ଧୋଇକି ଏମିତି ତେଲ କପଡ଼ା ଲଗେଇଦେବା। ଆଉ କପଡ଼ାଟା ଟିକେ ଓଦା କରିକି ତେଲ ଟିକେ ଟିକେ ପକାଇକି ଏମିତି ପୋଛିଦେବା। ଆଉ ଇଟିଲି ହାଣ୍ଡିରେ ଦେଖନ୍ତୁ, କଂସେ ଦେଢ଼ କଂସା ଖଣ୍ଡେ ପାଣି ଦେଇଦେବା। ତାପରେ ଇଟିଲି ଛାଞ୍ଚକୁ ଦେଇଦେବା। ଛାଞ୍ଚ ଯେତେବେଳେ ତାତିବ, ଆମେ ଆଣକୁ ସେଥିରେ ଦେବା। ଯଦି ନ ତାତିଥିବ, ଆମେ ଆଣକୁ ଦେବା, ତାହେଲେ ଇଟିଲିଟା ଯେତେବେଳେ ହେବ, ଉଠିବାକୁ ଟିକେ କଷ୍ଟ ହେବ, ଲାଖି ଲାଖି ଯିବ। ତ ତାତି ଥିଲେ ବଢ଼ିଆ ହେବ। ଯେମିତି ଆମେ ଚକୁଳି କରୁଛେ, ତାୱାଟା ତାତିଲେ ଯାଇକି ଆମେ ଆଣ ପକାଉଛେ, ସେମିତି। ତ ଏମିତି ଏମିତି କରିକି ତିନି ଥାକ ଯାକ ଆମେ ଆଣକୁ ଦେଇଦେବା। ତାପରେ ଇଟିଲି ତିଆରି ହେଇଯିବ। ପ୍ରଥମେ ଗୋଟେ ମିନିଟ୍ ଫ୍ଲେମ୍କୁ ହାଇ ରଖିବା, ତାପରେ ଲୋ ଟୁ ମିଡ଼ିୟମ୍ ରଖିକି ଘୋଡ଼େଇ ଦେବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଫ୍ଲେମ୍କୁ ଦେଇଦେବେ, ବଢ଼ିଆ ଭାବରେ ଇଟିଲି ସିଝିଯିବ। ଏଇଠି ଦେଖନ୍ତୁ, କେମିତି ଇଟିଲି ହେଇଯାଇଛି। ମେମୋରି ଫୁଲ୍ ହେଇଯିବା କାରଣରୁ ଇଟିଲି ଯେତେବେଳେ ମୁଁ ବାହାର କଲି, ଭିଡ଼ିଓଟି ଅଫ୍ ହେଇଯାଇଥିଲା। ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ। ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।